ବୁଦ୍ଧିର ବ୍ୟବହାର। ଗୋଟିଏ ମାଛ ଓ କୁମ୍ଭୀର ଏକ ପୋଖରୀରେ ରହୁଥିଲେ। ଗୋଟିଏ ହେଲା 10 ବୁଦ୍ଧି, ଗୋଟିଏ 100 ବୁଦ୍ଧିଜୀବୀ ଏବଂ ଅନ୍ୟଟି ସହସ୍ର ବୁଦ୍ଧି। ଗୋଟିଏ ସହସ୍ର ବୁଦ୍ଧିଜୀବୀ ସେହି ପୋଖରୀରେ ଏକ ସାପ ମଧ୍ୟ ରହୁଥିଲା। ତାଙ୍କର ନାମ ଏକ ବୁଦ୍ଧି ଥିଲା। ତାଙ୍କର କେବଳ ଗୋଟିଏ ବୁଦ୍ଧି ଥିଲା, ସେଥିପାଇଁ ସେ ନିଜ ବୁଦ୍ଧି ପାଇଁ ଗର୍ବିତ ନଥିଲେ। ଶତବୁଦ୍ଧି ଏବଂ ସହସ୍ର ବୁଦ୍ଧି ସେମାନଙ୍କ ଚତୁରତା ପାଇଁ ବହୁତ ଗର୍ବିତ ଥିଲେ। ଦିନେ ସନ୍ଧ୍ୟାରେ 3 ଜଣ ପୋଖରୀ କୂଳରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ସେ ଦେଖିଲେ ଯେ କିଛି ମତ୍ସ୍ୟଜୀବୀ ସେମାନଙ୍କ ହାତରେ ଜାଲ ଧରି ସେଠାକୁ ଆସୁଛନ୍ତି। ଅନେକ ମତ୍ସ୍ୟ ଜାଲରେ ଫସି ରହି ଯନ୍ତ୍ରଣା ଭୋଗୁଥିଲେ। ପୋଖରୀ କୂଳକୁ ଆସିବା ପରେ ମତ୍ସ୍ୟଜୀବୀମାନେ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କଲେ। ଜଣେ କହିଲା, ପୋଖରୀରେ ଅନେକ ମାଛ ଅଛି, ଜଳ ମଧ୍ୟ କମ୍ ଅଟେ। ଆସନ୍ତାକାଲି ଆମେ ଏଠାକୁ ଆସି ମାଛ ଧରିବା। ସମସ୍ତେ ତାଙ୍କ ମତକୁ ସମର୍ଥନ କରିଥିଲେ। ଆସନ୍ତାକାଲି ସକାଳେ ଏଠାକୁ ଆସିବାକୁ ନିଷ୍ପତ୍ତି ନେବା ପରେ ମତ୍ସ୍ୟଜୀବୀମାନେ ଚାଲିଗଲେ। ସେ ଚାଲିଯିବା ପରେ ସମସ୍ତ ମାଛ ଏକ ସମାବେଶ କରିଥିଲେ। ସମସ୍ତେ କ'ଣ କରିବେ ବୋଲି ଚିନ୍ତିତ ଥିଲେ। ସମସ୍ତଙ୍କ ଚିନ୍ତାଧାରାକୁ ପରିହାସ କରି ସହସ୍ରବୁଦ୍ଧି କହିଛନ୍ତି, ଭୟ କର ନାହିଁ। ଦୁନିଆରେ ସମସ୍ତ ଦୁଷ୍ଟ ଲୋକଙ୍କର ଇଚ୍ଛା ପୂରଣ ହୁଏ। ଯଦି ଏହା ଘଟିବା ଆରମ୍ଭ କରେ ତେବେ ଦୁନିଆରେ ରହିବା କାହା ପାଇଁ କଷ୍ଟକର ହୋଇଯାଏ। ସାପ ଏବଂ ଦୁଷ୍ଟମାନଙ୍କର ଉଦ୍ଦେଶ୍ୟ କେବେ ପୂରଣ ହୁଏ ନାହିଁ, ତେଣୁ ଜଗତ ସୃଷ୍ଟି ହୁଏ। କାହାର ବ୍ୟକ୍ତିତ୍ୱକୁ ଭୟ କରିବା ପୁରୁଷମାନଙ୍କର କାମ। ପ୍ରଥମତଃ ସେମାନେ ଆଦୌ ଏଠାକୁ ଆସିବେ ନାହିଁ। ଯଦିଓ ସେମାନେ ଆସନ୍ତି, ମୁଁ ମୋର ବୁଦ୍ଧିର ପ୍ରଭାବରେ ସମସ୍ତଙ୍କୁ ସୁରକ୍ଷା ଦେବି। ଶତବୁଦ୍ଧି ମଧ୍ୟ ତାଙ୍କ ସମର୍ଥନକୁ କରିଥିଲେ। ଜ୍ଞାନୀମାନଙ୍କ ପାଇଁ ଦୁନିଆରେ ସବୁକିଛି ସମ୍ଭବ। ଯେଉଁଠାରେ ବାୟୁ ଏବଂ ଆଲୋକର କୌଣସି ଗତି ନାହିଁ, ସେଠାରେ ଜ୍ଞାନୀମାନଙ୍କର ବୁଦ୍ଧି ସେଠାରେ ପହଞ୍ଚେ। କେବଳ ଆମର ବକ୍ତବ୍ୟ ଦ୍ୱାରା ଆମେ ଆମର ପିତୃପୁରୁଷଙ୍କ ଦେଶ ଛାଡ଼ିପାରିବୁ ନାହିଁ। ନିଜ ଜନ୍ମଭୂମିରୁ ପାଉଥିବା ସୁଖ ସ୍ୱର୍ଗରେ ମଧ୍ୟ ନାହିଁ। ଈଶ୍ୱର ଆମକୁ ବୁଦ୍ଧି ଦେଇଛନ୍ତି, ଭୟରୁ ଦୂରେଇ ଯିବା ପାଇଁ ନୁହେଁ, ବରଂ ବୁଦ୍ଧିମାନ ଭାବରେ ଏହାର ସାମ୍ନା କରିବାକୁ। ପୋଖରୀରେ ସେ ମତ୍ସ୍ୟଜୀବୀମାନେ ଶତବୁଦ୍ଧି ଏବଂ ସହସ୍ରବୁଦ୍ଧିଙ୍କ ନିଶ୍ଚିତତା ଉପରେ ବିଶ୍ୱାସ ପାଇଲେ। କିନ୍ତୁ ଏକକ ଚିନ୍ତାଧାରା ବିଶିଷ୍ଟ ସାପ କହିଲା, ବନ୍ଧୁଗଣ, ମୋର କେବଳ ଗୋଟିଏ ମନ ଅଛି। ଏହା ମୋତେ ଏଠାକୁ ପଳାଇବାକୁ ପରାମର୍ଶ ଦେଇଥାଏ। ସେଥିପାଇଁ ମୁଁ ସକାଳଟା ହେବା ପୂର୍ବରୁ ଏହି ଜଳଭଣ୍ଡାର ଛାଡ଼ି ମୋ ସ୍ତ୍ରୀ ସହିତ ଅନ୍ୟ ଏକ ଜଳଭଣ୍ଡାରକୁ ଯିବି। ଏହା କହି ସାପ ସାପକୁ ନେଇ ପୋଖରୀରେ ଚାଲିଗଲା। ମତ୍ସ୍ୟଜୀବୀମାନେ ସେମାନଙ୍କ ପ୍ରତିଜ୍ଞା ଅନୁଯାୟୀ ପରଦିନ ସେଠାକୁ ଆସିଥିଲେ। ସମସ୍ତେ ପୋଖରୀରେ ଏକ ଜାଲ ବିସ୍ତାର କଲେ। ପୋଖରୀରେ ଥିବା ସମସ୍ତ ମାଛ ଜାଲରେ ଫସି ଯାଇଥିଲେ। ଶତବୁଦ୍ଧି ଏବଂ ସହସ୍ରବୁଦ୍ଧି ନିଜକୁ ବଞ୍ଚାଇବା ପାଇଁ ଅନେକ ମନୋଭାବ ବଦଳାଇଲେ, କିନ୍ତୁ ମତ୍ସ୍ୟଜୀବୀମାନେ ମଧ୍ୟ କଳଙ୍କିତ ନଥିଲେ। ସେମାନେ ମନୋନୀତ ଭାବରେ ସମସ୍ତ ମାଛ ଜାଲକୁ ବାନ୍ଧିଲେ। ସମସ୍ତେ ଯନ୍ତ୍ରଣାରେ ମରିଗଲେ। ଶତବୁଦ୍ଧି ଏବଂ ସହସ୍ରବୁଦ୍ଧି ବହୁତ ଭାରୀ ମାଛ ଥିଲେ, ସେଥିପାଇଁ ସେ ଶତବୁଦ୍ଧିଙ୍କୁ କାନ୍ଧରେ ଏବଂ ସହସ୍ରବୁଦ୍ଧିଙ୍କୁ ତାଙ୍କ ହାତରେ ଟାଙ୍ଗିଥିଲେ। ସେମାନଙ୍କ ଦୁଃଖ ଦେଖି ଜ୍ଞାନୀ ସାପ ତାଙ୍କ ସାପକୁ କହିଲା, ପ୍ରିୟ, ଦେଖ ମୁଁ କେତେ ଦୂରଦୃଷ୍ଟି ଓ ସମ୍ପନ୍ନ। ମୁଁ କହିଲି, ମୋ କଥା କେହି ବି ଶୁଣିଲେ ନାହିଁ। ଆଜି ତାଙ୍କର ଏହି ଅବସ୍ଥା। ସାଙ୍ଗମାନେ, ଯଦି କାହାଣୀଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।